କାହାଣୀ ମାଧ୍ୟମରେ ନୀତି ଶିକ୍ଷା ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଅଗନା ଅଗନି ବନସ୍ତ, ସେଇଠି ଥାଆନ୍ତି ଅନେକ ଜୀବଜନ୍ତୁ। ସେମାନଙ୍କ ଭିତରେ ହରିଣୀଟିଏ ତାର ଏକମାତ୍ର ଛୁଆକୁ ନେଇ ରହୁଥାଏ। ଦିନକର କଥା, ହରିଣୀର ଛୁଆ ତା ମା ପାଖରେ ଅଳି କଲା ବାହାରକୁ ଯାଇ ଟିକେ ବୁଲି ଆସିବ ବୋଲି। ହେଲେ ମା ତାକୁ ବାରଣ କରି କହିଲା, ଜଙ୍ଗଲଟା ସାରା ହିଂସ୍ର ଜୀବଜନ୍ତୁରେ ଭରପୁର, ତୋତେ ସେମାନେ ଖାଇଦେବାକୁ ମୁହୂର୍ତ୍ତେ ବି ସମୟ ଲାଗିବ ନାହିଁ, ତେଣୁ ତୁ ଯା ନା। ହେଲେ ଅମାନିଆ ଛୁଆ ମା କଥା ଜମା ଶୁଣିଲାନି। ସେ କହିଲା ସେ ବାହାରକୁ ଯାଇ ତାର ନୂଆ ସାଥୀମାନଙ୍କୁ ଭେଟିବ ଆଉ କେତେ ନୂଆ ନୂଆ କଥା ବି ଜାଣିବ। ଯେତେବେଳେ ହରିଣୀଟି ଖାଦ୍ୟ ସଂଗ୍ରହ ପାଇଁ ବାହାରିଲା, ପୁଣି ଥରେ ତାର ଛୁଆକୁ କହିଲା, ଧନରେ, ତୁ ଏଇ ଘାସ ପଡ଼ିଆରେ ତୋର ଜାତି ଭାଇଙ୍କ ସହିତ ଖେଳୁଥା। ସୁନା ପିଲାମାନେ କ'ଣ ଦୁଷ୍ଟ ହୁଅନ୍ତି? ତୁ କୁଆଡ଼େ ଯିବୁନି, ମୁଁ ତୋ ପାଇଁ ଭଲ ଖାଇବା ଜିନିଷ ନେଇ ଆସିବି। ପାଖରେ ମା ନାହିଁ, ଏବେ ହରିଣୀ ଛୁଆକୁ ମଉକା ମିଳିଗଲା। ସେ ଏକା ଏକା ଚାଲିଲା ଜଙ୍ଗଲ ଭିତରକୁ। ଛୋଟ ଛୁଆ ବଡ଼ ଜଙ୍ଗଲ କେବେ ଦେଖିନଥିଲା। ସେ ଜଙ୍ଗଲର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରି ଚାଲୁଥିବା ବେଳେ ଏକ ଖଣି ଭିତରେ ପଡ଼ିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ସେ ଉପରକୁ ଉଠିପାରିଲା ନାହିଁ। ମା ମା ଡାକି ତାର ତଣ୍ଟି ଶୁଖି ଯାଉଥିଲେ ମଧ୍ୟ ତାର ଡାକ କେହି ଶୁଣିଲେ ନାହିଁ। କାନ୍ଦି କାନ୍ଦି ତା ଆଖିରୁ ଲୁହ ବି ଶୁଖିଗଲା। ବଡ଼ ଅସହାୟ ଅବସ୍ଥାରେ ସେଇଠାରେ ପଡ଼ି ରହିଲା। ଆଖପାଖରେ କିଏ ଅଛି ଯେ ତାକୁ ବା ଉଦ୍ଧାର କରିବ? ତେଣେ ତାର ମା ଛୁଆ ପାଇଁ ଭଲ ଭଲ ଖାଦ୍ୟ ନେଇ ଘରକୁ ଫେରିଲା। ଘରେ ଛୁଆକୁ ନ ଦେଖି ଖାଦ୍ୟ ଦ୍ରବ୍ୟକୁ ଫିଙ୍ଗି ଦେଇ ଦୌଡ଼ିଲା ଛୁଆକୁ ଖୋଜିବା ପାଇଁ। ହେଲେ ତାକୁ ପାଇବ କେଉଁଠୁ, ଆଉ ସନ୍ଧାନ ଦେବ କିଏ? ରାତି ଆସି ହେଲାଣି, ଛୁଆ ଘରକୁ ଫେରିନି କି ମା ବାୟାଣୀ ଭଳି ବୁଲୁଛି ସିନା ପାଉନି। ମନେ ମନେ ଭାବିଲା କୌଣସି ହିଂସ୍ର ଜନ୍ତୁ ପେଟରେ ବୋଧେ ଆହାର ହୋଇଯିବଣି। ଠିକ୍ ଏତିକି ବେଳେ ହରିଣ ଛୁଆ ପଡ଼ିଥିବା ଗାତ ବାଟ ଦେଇ ହାତୀଟିଏ ଯାଉଥିଲା। ଛୁଆର କାନ୍ଦଣା ଶୁଣି ହାତୀର ଦୟା ହେଲା, ସତେ ଯେମିତି ଅରକ୍ଷିତକୁ ଦୈବ ସାହା। ସେ ତତ୍କ୍ଷଣାତ୍ ହରିଣ ଛୁଆକୁ ତାର ଶୁଣ୍ଢରେ ଗାତ ଉପରକୁ ଉଠାଇ ଆଣିଲା। ହରିଣ ଛୁଆଠୁ ତାର ଘରର ଠିକଣା ପଚାରି ତାର ଘରେ ନେଇ ଛାଡ଼ି ଆସିଲା। ହରିଣୀକୁ ହାତୀ ସବୁ କଥା କହିଦେଲା। ତହୁଁ ହରିଣୀ ହାତୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଲା ଓ କୃତଜ୍ଞତା ଜଣାଇଲା। ଏବେ ତାର ଛୁଆକୁ କହିଲା, ଚଗଲା, ଦେଖିଲୁ ତୁ ଗୁରୁଜନଙ୍କ କଥା ନ ମାନିବାରୁ କେତେ ଦୁଃଖ ପାଇଲୁ। ତୁ ଆଉ କେବେ ଦୁଷ୍ଟ ହେବୁନି। ସେଇ ଦିନଠୁ ହରିଣ ଛୁଆ ଗୁରୁଜନଙ୍କ